ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍କୁଲକୁ ଯାଇଥିଲି ପୁଅକୁ ଟିକେ ଆଣିବା ପାଇଁକା। ତ ବହୁତ ଖରା ବି ହେଉଥିଲା, ପୁଅର ବି ଟିକେ ଦେହ ଭଲ ନଥିଲା, ତାକୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ତ ତାକୁ ଟିକେ ସିରପ୍ ଆଗ ଆସିକି ଦେଇଦେଲି। ଦେଖନ୍ତୁ କେମିତି ଖଦେଇ ହେଉଛି, ଆଉ ତାକୁ ମାନେ ସେ ସିରପ୍ଟା ହିଁ ଖାଇବାରେ ନଥିଲା, ତା ମାନେ ଇଚ୍ଛା ନାହିଁ। ବହୁତ ବୋପା କେମିତି ହେଉଛି, ସେ ବହୁତ କଷ୍ଟରେ ସିରପ୍ଟା ଖାଇଲା। ଆଉ ଟିକେ ମୋର ଟିକେ ମୁଣ୍ଡଟା ଜୋରେ ବିନ୍ଧୁଥିଲା। ମୁଁ କହିଲି, ପୁଅ ଟିକେ ଅମୃତାଞ୍ଜନ ଆଣନା, ଲଗେଇ ଦିଅ। ମାମା, ତମେ ଲଗେଇ ଦିଅ। ତ ସିଏ ଗଲା ଡ୍ରେସ୍ ଚେଞ୍ଜ କରିବାକୁ, ମୁଁ ଟିକେ ଅମୃତାଞ୍ଜନ ଲଗେଇ ଦିଏ ଆସିକିରି। ତ ମୁଁ କହିଲି, ଆଜି କ'ଣ ବନେଇବା? ତ ମୁଁ କରିକି ଯାଇଥିଲି ହେରି ଭାତ ଆଉ କୋଳଥ ସିଝେଇ ଦେଇଥିଲି। ତାପରେ ଭେଣ୍ଡି କିଛିଟା କାଟିଥିଲି ଆଉ କିଛିଟା ଥିଲା। ମୁଁ କହିଲି, ଭେଣ୍ଡି କରିଦେବା। ମୁଁ କହିଲି, ପୁଅ ତ ଥଣ୍ଡା ହେଇଛି, କ'ଣ କରିବା? କୋଳଥ ଡାଲି ଟିକେ କରିଦେବି। ପୁଅ ଶୁଣିକି କହିଲା, ହଁ ମାମା, ଠିକ୍ ଅଛି, କୋଳଥ ଡାଲି ତ ଦିଅ। ମୁଁ କହିଲି, ନାଇଁରେ ପୁଅ, ମୁଁ କରିନି, ରହ, ବ୍ୟସ୍ତ ନା, ମୁଁ କରିସାରି ତ ଖାଇବୁ। ତ ଥଣ୍ଡା ହେଇଛି ନା, ଟିକେ ଚଟପଟା କୋଳଥ ଡାଲି ଖଟା ମିଠା ଭଲ ଲାଗିବ। ତ ମୁଁ ସେଇ କୋଳଥଟା ଖାଲି ସିଝେଇ ଦେଇ ଯାଇଥିଲି ହେରି। ତ ପୁଅକୁ ସ୍କୁଲରେ ଆଣି ସାରିଲା ପରେ ମୁଁ ଏଠି ଆସିକି ରୋଷେଇ କଲି। ଏଠି ଭେଣ୍ଡିଟା ଭାଜି ଦେଇଥିଲି, କାଟି ଦେଇଥିଲି, ସରି, କାଟିକିରି ତାକୁ ପିଆଜ ପକେଇ ଟିକେ ଆଗ ଭାଜିଲି। ଏଇଟା ଟିକେ, ଏଇ ଭେଣ୍ଡିଟା ବି ଟିକେ ଚଟପଟା ଭଳିଆ କରିବି ନା। କୋଳଥ ଡାଲିରେ ନା ଆଳୁ ଛୁଙ୍କ, ନହେଲେ ସୋରିଷ ବଟା ଦେଇକିରି କିଛି ଜୁକଜୁକିଆକି କାଟିବ, ନହେଲେ କିଛି ଆଳୁ ଛୁଙ୍କ। କୋଳଥ ଡାଲିକି ଆଳୁ ଚୋଖାଟା ହିଁ ମସ୍ତ ଲାଗିବ। ତ ମୁଁ ଏଠି ଟିକେ ଭେଣ୍ଡିଟା ଚଟପଟା ଟାଇପ୍ର କରିଦେଲି। ତ ଭେଣ୍ଡିରେ ଟିକେ ନାଳ ଅଂଶ ଥାଏ ନା, ତ ସେଥିଲାଗି ଟିକେ ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ଏଇଟା ଟିକେ ଚଟପଟା ଟାଇପ୍ର କରିଦେଲି, ବହୁତ ବଢ଼ିଆ ଲାଗୁଥିଲା ବି। ଡାଲି ସାଙ୍ଗରେ ଭେଣ୍ଡିଟା ବହୁତ ବଢ଼ିଆ ଲାଗୁଥିଲା। ଏଥିରେ ଟିକେ ରସୁଣ କଞ୍ଚା ଲଙ୍କା ଛେଚା ଦେଇଦେଲି ଆଉ କିଛି ଟମାଟୋ କଟା ଦେଇଦେଲି। ତାକୁ ଟିକେ ଭଲସେ ଗୋଳେଇ ଦେଲି। ତାପରେ ଏଇଟା ହେଲା ମେନ୍, ଆପଣ ଦେଖିବେ। ତ ଏଥିରେ ହେଲା ବେସନ, କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ 2 ଚାମଚ ବେସନ। 2 ଚାମଚ ବେସନ ଦେଇଦେଲେ କ'ଣ ଅଛି ନା, ଭେଣ୍ଡିଟା ଟିକେ ମାନେ କ'ଣ କହିଲେ, ନାଳ ଅଂଶଟା ସେତେ ବେଶୀ ଲାଗିବନି ଆଉ ଭଲ ଭଲସେ ଭାଜି ହେଇଯିବ ଆଉ ମାନେ ଯେମିତି ଚିଲି ଭେଣ୍ଡି ଟାଇପ୍ର ହିଁ ଦେଖାଯିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ କରିବେ। ତ ଏଇଟା ମୁଁ କରିଥିଲି, ଡାଲି ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ମୁଁ କୋଳଥ ଆପଣଙ୍କୁ କହିଥିଲି, କୋଳଥ ମୁଁ ସିଝେଇ ଦେଇ ଖାଲି ଯାଇଥିଲି, ଖାଲି ସିଝେଇଥିଲି, ଲୁଣ ଟିକେ, ଲୁଣ ହଳଦୀ ପକେଇକି ସିଝେଇ ଦେଇଥିଲି। ଏଠି ଆଣିକି ଟିକେ ବାଟିଦେଲି। ଆଉ ଏଥିରେ ଆମ୍ବୁଲ, ଆମ୍ବୁଲ ଚାହିଁଲେ ଆପଣ ଖଟା ମିଠା ଦେଖି, ବେଶୀ ଯିଏ ଯଦି ବେଶୀ ଖଟା ନ ଖାଉଥିବ ତ ଗୋଟେ ପିସ୍ ବି ଆମ୍ବୁଲ ପକେଇଲେ ଚଳିବ। ତ ଆମ୍ବୁଲ ପକେଇଦେବେ। ଏଠି ମୋର ଭେଣ୍ଡି ଭଜା ଅଧା ହେଇଯାଇଛି। ମୁଁ ଏଠି ଡାଲିଟା ଛୁଙ୍କ କରିବି, କୋଳଥ ଡାଲିଟା ଏଠି ଛୁଙ୍କ କରିବି। ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଛି, ଫୁଟଣ ଆଉ ଲଙ୍କା ପକେଇଦେଲି। ରସୁଣ କଞ୍ଚା ଲଙ୍କା ଛେଚା ପକେଇଦେବା, ସେ ବହୁତ ବଢ଼ିଆ ଲାଗିବ। ତା ବାସ୍ନାରେ ହିଁ ବହୁତ ମାନେ ବାସ୍ନାଟା ହିଁ ମାନେ କହିଦେବ ଥଣ୍ଡାକୁ। ଆଉ ଯଦି କିଛି ଖାଇବାକୁ ରୁଚି ନଥିବ ନା, ଏଇ କୋଳଥ ଡାଲିଟା ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣିନି, ଏଇଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ନିହାତି ଏଇଟା ବନେଇକି ଖାଇବେ। ତ ମୁଁ ଏଠି ଡାଲି ବନେଇ ଦେଇଥିଲି। ଆଉ ଏଥିରେ ନା ମୁଁ ଲୁଣ ଅଳ୍ପ ହିଁ ପକେଇଥିଲି, ଅଳ୍ପ ପକେଇଥିଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକେଇ, କାହିଁକିନା ଆମ୍ବୁଲରେ ଲୁଣଟା ବି ଅଛି ନା, ଆମ୍ବୁଲଟା ବି ଟିକେ ଲୁଣ, ତ ଦେଖିକିରି ଆପଣମାନେ ବି ଲୁଣ ପକେଇବେ। ଏଠି ମୁଁ ବାଟି ଦେଇଥିଲି ଯେଉଁ କୋଳଥଟା, ସେଇଟାକୁ ଆମେ ଏଥିରେ ପକେଇଦେବା। ଏଠି ମୁଁ ଦେବି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ତାପରେ ଚିନି, ଏଇଟା ଟିକେ ଚଟପଟା ମିଠା ଖଟା ଲାଗିବ। ଚିନି 1 ଚାମଚ ଆଉ କିଛି ନଡ଼ିଆ କୋରା। ଆପଣମାନେ ନଡ଼ିଆ କୋରା ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେ। ନଡ଼ିଆ କୋରା ପକାଇ ଏଠି ଆମ ଡାଲିଟା ଟିକେ ମୁଁ ଫୁଟିବାକୁ ଛାଡ଼ିଦେଲି। ଆଉ ଏଠି ଭେଣ୍ଡିଟା ଆମର ହେଇଗଲାଣି। ସେଠି ମୁଁ 2 ଚାମଚ ଦେଇଦେଲି ଟମାଟୋ ସସ୍ ଆଉ ଟିକେ ଚାଟ୍ ମସଲା। ଚାଟ୍ ମସଲା ଦେଇଦେଲେ କ'ଣ କି, ସେଇଟା ଟିକେ ଚଟପଟା ଲାଗିବ, ଭଲ ଲାଗିବ ଡାଲି ସାଙ୍ଗକୁ, ଆଉ ଏଇଟା ବି ବହୁତ ବଢ଼ିଆ ଲାଗିବ। ତ ଏଠି ମୋର ହେଇଗଲା ଭେଣ୍ଡିଟା, ମୋର ଏଠି ପୁରା ରେଡ଼ି ହେଇଗଲା। ଡାଲି ବି ମୋର ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ସେ ଫୁଟିଗଲାଣି। ଡାଲି ବି ପୁରା ରେଡ଼ି। ତ ମୋର ଏଠି କମ୍ପ୍ଲିଟ୍ ହେଇଗଲାଣି ରୋଷେଇ। ଡାଲି ଆଉ ଭାତଟା ବି କରିଦେଇଥିଲି। ଡାଲି ଭେଣ୍ଡି ସରିଗଲା। ତାପରେ ମୁଁ ଆଳୁ ଛୁଙ୍କଟା ହିଁ କରିନଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ସେଇ ଆଳୁ ଛୁଙ୍କଟା କରିଦେଇଥିଲି, ଅଳ୍ପ କରିକି ରଖିଦେଇଥିଲି। ତାପରେ ତାକୁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ହେଇଛି ମୋର ରୋଷେଇ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି ତ please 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 like, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, କମେଣ୍ଟରେ କହିବେ। କେମିତି ଲାଗିଲା ମୋର ଏ ରେସିପି? ଛୋଟ, ଆଜିର ଛୋଟ କୁନି ରେସିପି, କୁନି ବ୍ଲଗ୍ଟେ କରିଥିଲି। ତ ଦେହ ବି ଭଲ ନଥିଲା, ସେଇଥିରେ ଭଲ ଲାଗିଲାନି। ଦେଖିବା, କରିଦେବା। ପୁଅ ବି କହିଲା, "ମାମା, ଟିକେ ଆଜି କୋଳଥ ଡାଲି କରିଛ।" ସେ ଯେମିତି ଶୁଣିଲା ନା, "କୋଳଥ ଡାଲି ମାମା କରିଛ? ହଉ, ଠିକ୍ ଅଛି, ଆଣ ଆଣ କୋଳଥ ଡାଲି।" ମାନେ ସେ ଡ୍ରେସ୍ ଚେଞ୍ଜ କରିନି, "କୋଳଥ ଡାଲି ଆଣ।" ମୁଁ କହିଲି, "ନାଇଁ ଲୋ ଧନ, କରିନି, ରୁହ, ମୁଁ କରିସାରି ତମେ ଦେଇଦେବି।" ତ ଏଠି ମୋର କମ୍ପ୍ଲିଟ୍ ହେଇଗଲା ଥାଳି। ତ ମୁଁ ଭାତ ରଖିଦେଇଛି, କୋଳଥ ଡାଲି ଆଉ ଆଳୁ ଚୋଖା ଯେଉଁ ଆପଣମାନଙ୍କୁ କହିଥିଲି, ଦେଖେଇ ନଥିଲି, ଆଳୁ ଚୋଖା କରିଦେଇଥିଲି। ତାପରେ ଏଠି ମୋ ଭେଣ୍ଡି ଭେଣ୍ଡି ଭେଣ୍ଡିର ଏଇଟା କ'ଣ, ଭେଣ୍ଡି ଚିଲି, ଭେଣ୍ଡି କହିଲେ ହେବ, ନହେଲେ ଭେଣ୍ଡି ଚଟପଟା ବି କହିଲେ, ଆପଣମାନେ ଯାହା ବି କହିପାରିବେ। ତ ଆମର ଏଠି ଥାଳି ପୁରା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ନିହାତି ଜଣେଇବେ କେମିତି ହେଇଛି। ତା ପୁଅକୁ ଏଇଠି ଦେଇଦେଲି ଖାଇବାକୁ। ପୁଅ ଆମର ଖାଇଲେ। ମୁଁ କହିଲି, "ପୁଅ, ଡାଲିଟା କେମିତି ହେଇଛି?" କହିଲା, "ମାମା, ଡାଲି ବହୁତ ବଢ଼ିଆ ହେଇଛି, ସୁପର ହେଇଛି ଡାଲିଟା।" ସେ ଜମା ଡାଲି ହିଁ ଛାଡ଼ୁନି, ତାକୁ କୋଳଥ ଡାଲିଟା ହିଁ ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଛୋଟ ବ୍ଲଗ୍ଟା ରଖୁଛି। ଆପଣମାନେ ନିହାତି ଜଣେଇବେ କେମିତି ହେଇଛି ମୋର ଏଇ କୁନି ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।